କଣ ହେଲା ଆଜି ଆମ ତାରିଣୀର ମୁଡ୍ କଣ ପାଇଁ ଖରାପ? ମୋର ତମ ତ ଗୋଟେ କଥା ଅଛି, ବହୁତ ସିରିୟସ। ହଁ ଏଇଟା ତ ତମ ଚେହେରା ଦେଖିଲେ ହିଁ ଜଣା ପଡ଼ିଯାଉଛି। ଆଚ୍ଛା କଣ ହେଇଛି ଟିକେ ଆରାମରେ ହିଁ କୁହ। ସେ ଯୋଉ ଆୟନ ଅଛି, ଆଇ ମିନ୍ ୟୋର ଫ୍ରେଣ୍ଡ। ହଁ ସେ ବଦମାସ ଆଉ ଦୁଷ୍ଟ ଆଉ ଅକୁର ବି ତା ସହ ମୋ ଝଗଡା ହେଇଗଲା। ହେଲେ କାହିଁକି? ସେ ବହୁତ ଆଟିଟ୍ୟୁଡ୍ ଦେଖାଉଛି। ସିଏ କହୁଛି ତା ବାପା ଷ୍ଟ୍ରଙ୍ଗ। ହଁ ତା ବାପା ଷ୍ଟ୍ରଙ୍ଗ ହେଇଥିବେ ସେଇଥିପାଇଁ ସେ କହୁଥିବ। ଖାଲି ଏତିକି ନୁହେଁ, ତା ବାପା ଠୁ ବି ଷ୍ଟ୍ରଙ୍ଗ ବୋଲି କହୁଛି। ମୋଠୁ ବି ଷ୍ଟ୍ରଙ୍ଗ? ନୋ ଚାନ୍ସ। ହଁ ମୁଁ ବି ତାକୁ ଛାଡ଼ିଲିନି, ମୁଁ କହିଲି ମୋ ଖରୁଜ ବଡି ପାୱାର କା ପାଖେ ନାହିଁ। ତମେ ଏକଦମ ଠିକ କହିଛ, ସେ ନିଜକୁ କ'ଣ ବୋଲି ଭାବିଛି କି? ମୋ ବଡି ସେ ଦେଖିଛ ନା? ମୁଁ ବି ତାକୁ ଏଇ କଥା ହିଁ କହିଛି, ତା ବାପା ବସରେ ହେଲେ କ'ଣ ହେଲା, ମୋ ଖରୁଜ ବି କମ ନୁହେଁ। କ'ଣ କହିଲା ବକ୍ସର? ମୁଁ ଆୟନକୁ କହିଦେଇଛି ତା ପାପା ପାଖେ ଯଦି ଏତେ ପାୱାର ଅଛି ତାହେଲେ ସିଏ ମୋ ଖଡ଼ୁକ ସହ ଫାଇଟ୍ କରନ୍ତୁ। ଫାଇଟ୍? ହଁ ଫାଇଟ୍, ବକ୍ସିଂ ମ୍ୟାଚ। ବକ୍ସିଂ ମ୍ୟାଚ କାଲି? କାଲି ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।